ଗ୍ରହଣ ଦିନ କେଉଁ ସମୟରେ ପାକ ନିଷେଧ କେତେବେଳେ ଲାଗିବ ସୂତକ କାଳ ଜାଣନ୍ତୁ ଗ୍ରହଣ ସ୍ପର୍ଶ ସମୟ। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ପର୍ବ ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ୱତନ୍ତ୍ର ତିଥିରେ ପଡ଼ୁଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ଲଗାତାର 5 ଦିନ ରାଜ୍ୟକୁ କନ୍ଦାଇବ ବର୍ଷା। ତ୍ରାହି ତ୍ରାହି କହିବେ ଲୋକେ, ହେଲେ ବି ଆହୁରି ବିକଳ କରିବ ବିଜୁଳି ଘଡ଼। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ପ୍ରଭାବରେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ସାରା ଓଡ଼ିଶାରେ ବର୍ଷା ସହ ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ପରି 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 8 ତାରିଖରେ ରାଜ୍ୟରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୋଦି ମୋର ଜଣେ ଭଲ ବନ୍ଧୁ, ଆମ ଭିତରେ ସବୁବେଳେ ଭଲ ସମ୍ପର୍କ ରହିବ। ତେଲ ମାରୁଥିଲେ ଟ୍ରମ୍ପ, ମୁହେଁ ମୁହେଁ ମନା କରିଦେଲେ ମୋଦି। ମୋଦି ମୋର ଜଣେ ଭଲ ବନ୍ଧୁ, ଆମ ଭିତରେ ସବୁବେଳେ ଭଲ ସମ୍ପର୍କ ରହିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ବୟାନ ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତେଲେଇବାକୁ ଚେଷ୍ଟା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କିନ୍ତୁ ଭିନ୍ନ ଢଙ୍ଗରେ ଏହା ଉତ୍ତର ଦେଇଛନ୍ତି। ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ଯେ ଆମେରିକା କାହିଁକି ଭାରତ ସହ ସମ୍ପର୍କକୁ ବଜାୟ ରଖିପାରିଲାନି, କାହିଁକି ଭାରତକୁ ହରାଇ ଦେଲା ଆମେରିକା, ଏହି ପ୍ରଶ୍ନରେ ଟ୍ରମ୍ପ କହିଥିଲେ, ମୁଁ ଭାବୁନାହିଁ ଯେ ଆମେ ଭାରତକୁ ହରାଇଛୁ, କିନ୍ତୁ ମୁଁ ନିରାଶ ହୋଇଥିଲି ଯେ ଭାରତ ରୁଷରୁ ଏତେ ପରିମାଣରେ ତେଲ କିଣୁଥିଲା। ମୁଁ ଏହା ଭାରତକୁ ମଧ୍ୟ କହିଥିଲି। ଏହାପରେ ଆମେ ଭାରତ ଉପରେ ବହୁତ ବଡ଼ ଶୁଳ୍କ ଲାଗୁ କରିଥିଲୁ, 50% ଶୁଳ୍କ, ଯାହା ବହୁତ ବଡ଼। ଏହି ସମାଲୋଚନା ଭିତରେ ବି ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଉପରେ ମଧ୍ୟ ଆଲୋକପାତ କରିଥିଲେ। ସେ କହିଥିଲେ, ମୋଦିଜୀଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ସେ ଜଣେ ମହାନ ବ୍ୟକ୍ତି। ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା, ବୋର୍ଡ ପକ୍ଷରୁ ସୂଚନା ଜାରି। ସେପ୍ଟେମ୍ବର 27ରେ ଓଟିଇଟି ପରୀକ୍ଷା, ବୋର୍ଡ ପକ୍ଷରୁ ଜାରି ହେଲା ପରୀକ୍ଷା ତାରିଖ। 2ଟି ସିଟିଂରେ ଓଟିଇଟି ପରୀକ୍ଷା କରାଯିବ ବୋଲି ବୋର୍ଡ ତରଫରୁ ସୂଚନା ଜାରି କରାଯାଇଛି। ପେପର 1 9ଟାରୁ 11:30, ପେପର 2 2ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏକାକୀ କନେଷ୍ଟବଳ ପୁଅ ଟିମ୍ ଇଣ୍ଡିଆକୁ ଏଥର କରାଇବ ଏସିଆ କପ୍ ଚାମ୍ପିୟନ। କିଏ ଏହି ଦୁର୍ଦ୍ଧର୍ଷ ବ୍ୟାଟର? ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ଦୁବାଇରେ ଟିମ୍ ଇଣ୍ଡିଆର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏଥର ଦିଲ୍ଲୀ ପୋଲିସର କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କ ପୁଅ ମଧ୍ୟ ଟିମ୍ ଇଣ୍ଡିଆ ସାମିଲ ହୋଇଛନ୍ତି, ଯିଏ ସ୍ୱଭାବତଃ ଜଣେ ମହାନ ବ୍ୟାଟ୍ସମ୍ୟାନ୍। ଜଣେ କନେଷ୍ଟବଳଙ୍କ ପୁଅ ଏସିଆ କପ୍ରେ ସୁଯୋଗ ପାଇଲେ ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ପ୍ରମାଣିତ ହୋଇପାରନ୍ତି। ତାଙ୍କ କନେଷ୍ଟବଳଙ୍କ ପିତା ଜଣେ ପୋଲିସ ହେବା ବ୍ୟତୀତ ଜଣେ ବିଶେଷଜ୍ଞ ଖେଳାଳି ମଧ୍ୟ। ପୁଅ ତାଙ୍କ ପିତାଙ୍କଠାରୁ ଖେଳ ପ୍ରତି ସେହି ଉତ୍ସାହ ଏବଂ ଉତ୍ସାହ ପାଇଛି। ଏଠାରେ ଆମେ ସଞ୍ଜୁ ସାମସନ ଏବଂ ତାଙ୍କ ପିତା ସାମସନ ବିଶ୍ୱନାଥଙ୍କ ବିଷୟରେ କହୁଛୁ। ବାପା ସଞ୍ଜୁଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସାମସନ ବିଶ୍ୱନାଥ ତାଙ୍କ ପୁଅର କ୍ରିକେଟ ପ୍ରତି ଆଗ୍ରହକୁ ବହୁତ ଶୀଘ୍ର ଅନୁଭବ କରିଥିଲେ ଏବଂ ତାପରେ ପରିବାରରୁ ଦିଲ୍ଲୀରୁ କେରଳ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସଞ୍ଜୁଙ୍କ କ୍ୟାରିୟରକୁ ସଠିକ୍ ରାସ୍ତାରେ ନେଇଥିଲା। ଏହି ସମୟ ମଧ୍ୟରେ ସାମସନ ବିଶ୍ୱନାଥ ଦିଲ୍ଲୀରେ ରହି ତାଙ୍କ ପୋଲିସ ଚାକିରି ଜାରି ରଖିଥିଲେ। ସଞ୍ଜୁଙ୍କ ପିତା ସାମସନ ବିଶ୍ୱନାଥ ଜଣେ ଫୁଟବଲ ଖେଳାଳି ଥିଲେ। ତଥାପି ସାମସନ ବିଶ୍ୱନାଥ କେବଳ ଜଣେ ପୋଲିସ ଖେଳାଳି ନଥିଲେ, ବରଂ ସେ ଜଣେ ଚମତ୍କାର ଭାରତୀୟ ଫୁଟବଲ ଖେଳାଳି ମଧ୍ୟ ଥିଲେ। ସେ ସନ୍ତୋଷ ଟ୍ରଫିରେ ଦିଲ୍ଲୀର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ପିତା ରାଜ୍ୟ ସ୍ତରରେ ତାଙ୍କର ଖେଳ ଖେଳି ଚାଲିଥିଲେ, କିନ୍ତୁ ତାଙ୍କ ସାନ ପୁଅ ସଞ୍ଜୁ କ୍ରିକେଟ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିଥିଲେ ଏବଂ ଏବେ ସେ ଏସିଆ କପ୍ ଖେଳିବା ପାଇଁ ଦୁବାଇରେ ଅଛନ୍ତି।